ଭିଡ଼ିଓ ଦେଖୁଛ, ପ୍ଲିଜ୍ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ ଆଉ ସେୟାର କର। ମୁଁ ଚାହୁଁଛି ଏମିତି କିଛି ଭାଇକୁ ନ୍ୟାୟ ମିଳୁ ଆଉ ଏଇ ଛୋଟ ଛୋଟ ଛୁଆକୁ ତାଙ୍କ ମା ଫେରି ଆସୁ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାଇ, ଭିଡ଼ିଓ ସ୍କ୍ରଲ୍ କରୁ କରୁ ଏଇ ଭିଡ଼ିଓଟି ମୋ ଆଗକୁ ଆସିଲା। ଏଇ ଭାଇ ଜଣକ କାନ୍ଦୁଛନ୍ତି ଆଉ ଏଇଆ କହୁଛନ୍ତି। ଦେଖ, ଏ ଭିଡ଼ିଓ କରିବାର କାରଣ ମୋ ଆଇଡ଼ିରେ ଯେଉଁ ଫଟୋ ରହିଛି, ସିଏ ମୋ ସ୍ତ୍ରୀ। ମୋ ସ୍ତ୍ରୀ କି ଜଣେ ପିଲା ନେଇଯାଇଛି। ତାକୁ ଉଠେଇକି ଜୋର ଜବରଦସ୍ତ ଉଠେଇକି ନେଇଯାଇଛି। କେଉଁଠି ବି ଦେଖିବେ ଯଦି ଆଉ ଯେଉଁଠି ବି ଦେଖିବେ ଏ ସ୍ତ୍ରୀର ଫଟୋ, ମୋ ଫେସବୁକ୍ ଆଇଡ଼ିରେ ବିଜୟ ରାଜୁ ଆଉ ଇନଷ୍ଟାଗ୍ରାମରେ ବି ବିଜୟ ରାଜୁ ଅଛି, ସେଇଥିରେ ଏ ଫଟୋଟାକୁ ଦେଖିବ। ମାନେ ଯେଉଁ ମୋ ଜଏଣ୍ଟ ଫଟୋ ଅଛି, ତମେ ମୋ ସାଥିରେ ଯେମିତି ହଉ ଯୋଗାଯୋଗ କରିବ। ତାଙ୍କ କଥା ବିଶ୍ୱାସ କରିକି ନା ମୁଁ ଗଲି, ତାଙ୍କ ଆଇଡି ଚେକ୍ କଲି ଆଉ ଆଇଡି ମଧ୍ୟରେ ମିଳିଲା ମୋତେ ଏମିତି କିଛି ତଥ୍ୟ। ଦେଖେ, ମୁଁ ନିଜ ତୋ ସ୍ୱାମୀ, ନିଜ ସ୍ୱାମୀ ଯେଉଁଠି ଏବେ ବି ରାଜି ଅଛି, ମନ ଦୁଃଖ କରିବାରେ ନାହିଁ। ଛୁଆ ମୁହଁକୁ ଦେଖିକି ତୁ ଫେରିଆ, ମୋତେ କଲ୍ କରେ। ଯିଏ ତୋତେ ନହେଲେ ନେଇକି ଯାଇଛି, ତାକୁ କହ ଆଣିକି କେଉଁଠି ବି ଛାଡ଼ି ଦଉ। ମୁଁ ତୋତେ ଖୁସିରେ ଗ୍ରହଣ କରିବି। କୌଣସି ପ୍ରକାର ତୁ ଭାବୁଥିବୁ, ଡରି ଯାଉଥିବୁ କି କ'ଣ, ମୁଁ ରାଗ ତମରେ ପଳେଇ ଆଇନି, ଗଲେ ମୋତେ ରଖିବେ ନ ରଖିବେ କି କିଛି ଗୋଟେ ଅସୁବିଧା ହେଇଯିବ, ସେମିତି କିଛି ନାହିଁ। କଥାରେ ଅଛି, ସ୍ୱାମୀ ସ୍ତ୍ରୀ ଯଦି ରାଜି, ହଜାର ଭୁଲ କରିକି ବି ତାର କ୍ଷମା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦଶ ଦଶା କ୍ଷମା ବି କରିପାରିବେ। ଯେତେ ଭୁଲ ଠିକ୍ରେ ସବୁ ହିଁ ସମାଧାନ ହେଇପାରିବ। ଯଦି ଆମେ ନିଜେ ଭୁଲ କରିକି ନିଜେ ଯଦି ଠିକ୍ କରିକି ନିଜେ ବୁଝିଯିବା, କିଛି ଅସୁବିଧା ହେବନି। ଦେଖ, ଆମର ଛୋଟ ଛୁଆ ଦୁଇଟା। ହଁ, ଛୁଆ ନଥାନ୍ତେ, ଆମେ କିଛି ବି ବାଟ ଭୁଲ କରିଥାନ୍ତେ। ଦୁଇଟା ଛୁଆ, ସେମାନେ ପଢ଼ିବେ କେମିତି, ଖାଇବେ କେମିତି? ମୁଁ ଏ ଗ୍ୟାରେଣ୍ଟି ଦେନି, କଥା ଦେନି, ତୋର କିଛି ଅସୁବିଧା ଆଜ୍ଞା ହଁ, ସେ ଯୋଉ କହୁଛନ୍ତି ତାଙ୍କ ସ୍ତ୍ରୀ କୋଉ ଟୋକା ତାଙ୍କୁ ଟେକିକି ନେଇକି ପଳେଇଛି, ତାହା ନୁହଁ। ତାଙ୍କ ସ୍ତ୍ରୀକୁ ପରକ୍ରିୟା ପ୍ରୀତି ବା ଲଭ୍ ହୋଇଯାଇଛି ଗୋଟେ ଅଲଗା ପିଲା ସହିତ, ଯୋଉଥିପାଇଁ ସେ ତାଙ୍କୁ ପିଲା ଛୁଆ ସଂସାର ଛାଡ଼ି ପଳେଇଛନ୍ତି। ଫାର୍ଷ୍ଟ କଥା ଏଇଆ କି ମାଟା ଜଣଙ୍କର ଭୁଲ କ'ଣ ହେଇଛି ଜାଣିଛ? ବାହା ହେଇଛନ୍ତି। ସେକେଣ୍ଡ ଭୁଲ ଜାଣିଛ କ'ଣ? ଦୁଇଟି ଛୁଆ କରିଛନ୍ତି। ଥାର୍ଡ ଭୁଲ ଏଇଆ, ଏତେ ସାରା ଭଲ ପାଇବା ତା ସ୍ୱାମୀ ଦଉଛି, ଯାହାକି ତମେ ଭିଡ଼ିଓ ଦେଖିପାରୁଥିବ। ଏତେ ସବୁ ହେଲା ପରେ ବି ଗୋଟେ ଅଲଗା ଟୋକା ସହିତ ପଳେଇଛନ୍ତି। ଫାର୍ଷ୍ଟ କଥା ହେଉଛି, ଯଦି ତମର ଅଲଗା କିଛି କରିବାର ଥିଲା, ଏଠି ରହିବାର କ'ଣ କାମ ଥିଲା? ଆଉ ଯଦି ଏଠି ରହିବାର ଥିଲା, ଦି ଦିଟା ଛୁଆ କରିବାର କ'ଣ କାମ ଥିଲା? ତମେ ଜାଣିଛ ମାକୁ ପଳେଇବି ତ ଏଇ ଛୁଆ ଦିଟା ଜୀବନ ନଷ୍ଟ। ଆଉ ଶେଷରେ କିଛି କିଛି ପକଡ଼ ବାଣ୍ଡା କହିବେ ଯେ ତତେ କ'ଣ ମାଇକିନା ମିଳୁନି ଯେ ତୁ କାନ୍ଦୁଛୁ ଆସିକି? ଭାଇ, ଜାଣିତା ପୁଅ ପିଲା ଗୋଟେ ଏମିତି, ଥରେ ଗୋଟେ ବାହା ହେଇଗଲେ, ଦିଟା ଛୁଆ ହେଇଗଲେ ବି, ଯିଏ ଛୁଆ ଦିଟା ପାଖରେ ରହିଲେ, କୋଉ ଶଳାଟେ ରାଜି ହେବେନି। ଶେଷରେ ରାଣ୍ଡି ମାଇକିନା ବି ଆସିକି କହିବେନି ମୁଁ ତମକୁ ବାହା ହେଇଗଲି। ଏଇଟା ହଉଛି ଗୋଟେ ରିଆଲିଟି ଯେ ତମେ ଯଦି ତମେ ବାହା ହେଇଛ, ତମ ସ୍ତ୍ରୀ ମରିଯାଇଛି, ତମର ଗୋଟେ ଛୁଆ ଅଛି, ତମକୁ କୋଉ ମାଇକିନାଟେ ମା ରାଣ୍ଡି ମାଇକିନା ବି ପସନ୍ଦ କରିବନି। କହିବ ତାର ଗୋଟେ ଛୁଆ ଅଛି, କିଏ ଯିବ? କଥା କହୁଛି, ଯୋଉ ମା ଆଜ୍ଞା ନେଇଛି ସେ ଝିଅକୁ, ହେଲା, ମାନୁଛି ରେ, ଭଲ ପାଉଛୁ ତୁ। ଯଦି ଭଲ ପାଉଛୁ, ଛୁଆ ଦିଟାକୁ ନେଇକି ବି ଯାଇପାରିଥାନ୍ତୁ। କିନ୍ତୁ ନା, ତତେ ମାଇକିନାଟେ ଲାଭ ଆଉ ଛୁଆଙ୍କଟେ କ'ଣ ମିଳିବ ଲାଭ? ଆଉ ସେ ମାଇକିନା ଦି ଦିଟା ଛୁଆ ଜନ୍ମ କରିକି ବି ଘଇତା ଛାଡ଼ିକି ପଳଉଛି। ଭାଇ, କିଆ ଭାଇ, ଏସବୁ ଜିନିଷ କଳିଯୁଗ। ଏ ଜାଗାରେ କାହାକୁ ବିଶ୍ୱାସ କରିବ? କାହାକୁ ବିଶ୍ୱାସ କରିବ? ସେତିକି ଚାହୁଁଛି, ଏ ଭିଡ଼ିଓକୁ ବାସ୍ ସେୟାର କର। ଆଉ ଯୋଉଠି ଏ ସ୍ତ୍ରୀ ଲୋକ ମିଳୁଛି, ଭାଇ, ଏଇ ନମ୍ବର ଦଉଛି ଏ ଲୋକର। ଭାଇ, ବିନା ପରମିଶନରେ ଭିଡ଼ିଓ ବନଉଛି, ହୁଏତ କିଛି ବି ହେଇପାରେ। ତ ବାସ୍ ସେ ନମ୍ବର ଦଉଛି, ଡିସ୍କ୍ରିପସନ୍ ବି ନମ୍ବର ଦେଇଛି। ବାସ୍ ସେ ଲୋକକୁ କଣ୍ଟାକ୍ଟ କର। କମ୍ ସେ କମ୍ ସେ ଲୋକ କିଛି ସାଟିସ୍ଫାଇ ହେଇପାରିବ ନାହିଁ, ମୋ ସ୍ତ୍ରୀ ଏଇଠି ଅଛି, ମୁଁ ଯାଇକି। ସେ କିଛି ବି କରୁ, ସେ ବୁଝାଉ କି ଯାହା ବି କରୁ, ସାୟଦ ଆଣିପାରିବ। କାରଣ ତାର ଏତିକି ଫିଲିଙ୍ଗସ୍ ଅଛି, ସେ ଆଣିବ, ରଖିବ। ତ ପ୍ଲିଜ୍ ଭାଇ, ସେୟାର କର।